କାହାର ହେବ ସୋନପୁର ଏଥର ପୁଣି ନିରଞ୍ଜନ ପୂଜାରୀ ନାଉ କିଏ ମଇଦାନରେ ତିନି ପ୍ରମୁଖ ଦଳଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ଜନତା ଜନାର୍ଦ୍ଦନ ବାଛିବେ କାହାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ପରେ ସୋନପୁର ନିର୍ବାଚନ ମଣ୍ଡଳୀର ଏବେ ବଢ଼ିଛି ରାଜନୈତିକ ପାରା ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚଳାଇଛନ୍ତି କସରତ ବିଜେଡିରୁ ଏଥର ପୁଣି ମଇଦାନକୁ ଓହ୍ଲାଇଛନ୍ତି ନିରଞ୍ଜନ ପୂଜାରୀ ବିଜେପିରୁ ପ୍ରମୋଦ ମହାପାତ୍ର ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସ ଭରସା କରିଛି ପ୍ରିୟବ୍ରତ ସାହୁଙ୍କ ଉପରେ ତେବେ ଚଳିତ ବର୍ଷ ମାଳମାଳ ମିଛ ପ୍ରତିଶ୍ରୁତି ସହ ନବୀନଙ୍କ ନାଁରେ ଭୋଟ୍ ହାତେଇବାକୁ ବାହାରିଛନ୍ତି ନିରଞ୍ଜନ ଅନ୍ୟପକ୍ଷରେ ସତ୍ତା ପରିବର୍ତ୍ତନ ବାର୍ତ୍ତା ନେଇ ପ୍ରଚାର ମଇଦାନରେ ବିଜେପି ପ୍ରାର୍ଥୀ ପ୍ରମୋଦ ମହାପାତ୍ର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ସହ ନରେନ୍ଦ୍ର ମୋଦିଙ୍କ ବିକାଶ ବାର୍ତ୍ତା ନେଇ ଭୋଟରଙ୍କୁ ମନାଇବାକୁ କରୁଛନ୍ତି ପ୍ରୟାସ ଆଉ କଂଗ୍ରେସ ପକ୍ଷରୁ ପ୍ରିୟବ୍ରତ ସାହୁ ଉଭୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ୍ ଭିକ୍ଷା କରିବାକୁ ଆମର ଦଳ ଭବିଷ୍ୟତରେ ଶୃଙ୍ଖଳିତ ହେଉ ଏବଂ ଭବିଷ୍ୟତରେ ବହୁତ ସକ୍ସେସ୍ ପାଉ ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କୁ ସକ୍ସେସଫୁଲ୍ ଲିଡ୍ ଦିଅନ୍ତୁ ଓଡ଼ିଶା ନେକ୍ସଟ ଲେଭେଲକୁ ଯାଉ ତେଣୁ ଆମର ଜିଲ୍ଲାରେ କୌଣସି ପ୍ରକାର ଚାଷୀ ପ୍ରିୟାମାନଙ୍କର ପେଡ଼ି ପ୍ରୋସେସିଂରେ ବା ଅଦର ପ୍ରୋସେସିଂରେ ଅସୁବିଧା ନାହିଁ ହୁଏ 100% ଖୁସି ବହୁତ ଉତ୍ସାହ ଉଦ୍ଦୀପନା ମୋର ନାହିଁ ପୁରା ଟୋଟାଲ୍ ବିଜେପି କାର୍ଯ୍ୟକର୍ତ୍ତା କାରଣ ପରିବର୍ତ୍ତନର ହାୱା ବହୁଛେ ଲୋକେ ମନ ବଳାଲେନ ଯେ ଡବଲ ଇଞ୍ଜିନ୍ ସରକାର ଲାଗି ଏବଂ ନରେନ୍ଦ୍ର ମୋଦିଙ୍କର ଯେନ୍ ଭିଜନ ନରେନ୍ଦ୍ର ମୋଦିଙ୍କର ଯେନ୍ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଏ ଇତାକେ ନେଇକିରି ଲୋକ ବହୁତ ଆମର ଉପରେ ସମର୍ଥନ ଅଛି ସୋନପୁର ଜିଲ୍ଲାରେ ଦାଦନ ଶ୍ରମିକମାନଙ୍କର କିଏ ସୁରଟ ଯାଇଛି କିଏ ଆନ୍ଧ୍ରପ୍ରଦେଶ ଯାଇଛି କେତେ ପିଲା ସବ ହେଇକି ଫେରୁଛନ୍ ଗୋଟେ 25 ବର୍ଷରେ ଗୋଟେ ବିକାଶର ପୁରୁଷ କହୁଛନ୍ତି ନିରଞ୍ଜନ ବାବୁ ଗୋଟେ ଶିଳ୍ପ ପ୍ରତିଷ୍ଠା ନାଇଁ କରିପାରିଲେ ଶିଳ୍ପ ମନ୍ତ୍ରୀ ଥିଲେ କଂଗ୍ରେସ ସମୟରେ ଯେ 1980 ମସିହାରେ ଯେଉଁ ଗୋଟେ ଶିଳ୍ପ ପ୍ରତିଷ୍ଠା ହେଇଥିଲା ତାହାକେ ବିକି ଭାଙ୍ଗିକିରି ଖାଇଦେଲେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଲୋକମାନଙ୍କ ଆମର ପ୍ରତି ସମର୍ଥନ ଅଛେ 2024ରେ କଂଗ୍ରେସ ଦଳର ବିଜୟ ସୁନିଶ୍ଚିତ କେବଳ ବିଜେପି ବିଜେଡି କଂଗ୍ରେସ ନୁହେଁ ଏଥର ସୋନପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ଚତୁର୍ମୁଖୀ ଲଢ଼େଇ ଚାଷୀଙ୍କ ପାଇଁ ସ୍ୱାଧୀନ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଯୁବନେତ୍ରୀ ସୋନାଲି ବିସି ସୋନାଲି ଚାଷୀଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରୁଥିବା ବେଳେ ନିରଞ୍ଜନ ପୂଜାରୀଙ୍କ ପାଇଁ ସାଜିଛନ୍ତି କଣ୍ଟା ତେବେ ଏହାର ଫାଇଦା ବିଜେପି ପାଇବ ବୋଲି ଆକଳନ କରାଯାଉଛି ଅନ୍ୟପଟେ ବର୍ତ୍ତମାନ ସାରା ରାଜ୍ୟରେ ମୋଦି ଲହର ଜାରି ରହିଥିବାରୁ ଅନ୍ୟ ଦଳମାନେ ଲୋକଙ୍କୁ ଏଥିରୁ ନଜର ହଟାଇବା ପାଇଁ ଲାଗି ପଡ଼ିଥିବା କହିଛନ୍ତି ରାଜନୈତିକ ସମୀକ୍ଷକ ମୁଇଁ ତ ପୁରାପୁରି ଆଶାବାଦୀ ଅଛେ କି ଲୋକ ନିହାତି ଭାବେ ସମର୍ଥନ କରିବେ ଲୋକ ଚାହୁଁଥିଲେ କି ଆମର ଭାଗି ଆମର ଗୋଟେ ନେତା ଆସୁ ଯେ କି ଚାଷୀମାନଙ୍କ ଲାଗି ଉଠବା ଆମ ପାଖେ କିଛି ନାଇଁ ଥାଏ ବୋଲିକିନା ଆମେ ମାଙ୍କର ସେ ନାଇଁ କହୁଥିଲି ଚାଲୁଛୁ ବୋଲୁଛୁ ତ ଏଥର ନିହାତି ଭାବେ ଚାଷୀ ସରକାର ବନାମୁ ଆଉ ଚାଷୀମାନଙ୍କର ସମସ୍ୟାକେ ଆମେ ଦୂର ବର୍ତ୍ତମାନ ବି ମୋଦି ଲହର ଅଛି ସେ ମୋଦି ଲହରକେ ପ୍ରତିହତ କରବାର ଲାଗି ନବୀନ ପଟ୍ଟନାୟକ କଟା ମାଝେ ଠିଆ ହେଉଛନ୍ ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଯେନ୍ ପ୍ରତିହତ କରବାରଟା ଏବଂ ରାଜନୈତିକ ଉଦ୍ଦେଶ୍ୟ ନେଇକରି ଆଇବାଟା ଏବଂ ସ୍ୱଚ୍ଛ ମନରେ ଆଇବାଟା ଏତାକେ ନେଇକରି ସମୀକରଣ ହେବା ଯେନ୍ ସମୀକରଣ ଜିତିବା ସେ ଦଳ ଜିତିବେ ତେବେ 2000 ମସିହାରୁ କେବଳ ଗୋଟିଏ ନିର୍ବାଚନକୁ ଛାଡ଼ିଦେଲେ 4-4 ଥର ବିଜେଡି କବ୍ଜାକୁ ଯାଇଛି ଏଠାକାର ଭୋଟରଙ୍କ ମତ ହେଲେ ବିକାଶ ପଛୁଆ ଲଗାତାର 3 ଥର ବିଧାୟକ ହୋଇଥିବା ନିରଞ୍ଜନ ପୂଜାରୀ ବିଭିନ୍ନ ସମୟରେ ରାଜ୍ୟ ସରକାରରେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ରହିସାରିଛନ୍ତି ହେଲେ ଲୋକଙ୍କୁ ମୌଳିକ ସୁବିଧା ଦେବାରେ ସେ ଫେଲ୍ ତେଣୁ ଏଥର ସୋନପୁରରେ ପରିବର୍ତ୍ତନ ଆଭାସ ମିଳୁଛି ବୋଲି ଆକଳନ କରାଯାଉଛି ସୁବର୍ଣ୍ଣପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ମୋବାଇଲ ଫୋନ୍ ଓ ସାଙ୍ଗସାଥୀ ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।